ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ସୁରିଆ ସୁଜୁକି। ଏ ହାଉସ୍ ଡିଲ୍ସ ୱିଥ୍ ଅଲ୍ ଟାଇପ୍ସ ଅଫ୍ ସୁଜୁକି ଟୁ ହ୍ୱିଲର୍ସ NH-26 ଗାନ୍ଧୀ ଛକ ଜୟପୁର। ନମସ୍କାର। ଓଡ଼ିଶାରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଚିଟ୍ଫଣ୍ଡ ଓଡ଼ିଶାବାସୀଙ୍କୁ ଲୁଟ୍ କରିକି ଓଡ଼ିଶାବାସୀଙ୍କୁ ଜର୍ଜରିତ କରିଛି। ଓଡ଼ିଶାରେ ଚିଟ୍ଫଣ୍ଡ ଏବଂ ବିଜେଡ଼ି ସରକାର ଦୁଇଟା ପର୍ଯ୍ୟାୟ ବାଜି ସକ ଚିଟ୍ଫଣ୍ଡ ମାନେ ବିଜେଡ଼ି, ବିଜେଡ଼ି ମାନେ ଚିଟ୍ଫଣ୍ଡ ପାଇଁ ବିଜେଡ଼ିକୁ ଲୋକମାନେ ବିଜୁ ଜନତା ଦଳ ନ କହିକି ବଡ଼ ଜାଲିଆତି ଦଳ ବୋଲି ବି କହିଲେ। ଆମେ ସମସ୍ତେ ଜାଣୁ କି ଅନେକ ସରକାରୀ ଦଳର ବିଧାୟକ ଏବଂ ସାଂସଦ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ରୂପରେ ଏ ଚିଟ୍ଫଣ୍ଡ କାରବାରରେ ଜଡ଼ିତ। ଆମ ମୟୂରଭଞ୍ଜର ସାଂସଦ ଥିଲେ ରାମଚନ୍ଦ୍ର ହାସଦା, 4 ବର୍ଷ 4.5 ବର୍ଷ ଭିତରେ ରହିଲେ କ'ଣ ଦେଶ ସେବା କରିକି ନୁହେଁ, ଘରୁ ଗୁଣ୍ଡାବସ୍ତା ଭଳିଆ ଟଙ୍କା ବାହାରିଲା ଚିଟ୍ଫଣ୍ଡ ଟଙ୍କା। ସେପରି ବଲେରୋ, ପେଜେରୋ, ମର୍ସିଡ଼ିଜ୍ ତାଙ୍କ MLA ମାନଙ୍କର ବାରବାସିଆ ମାନେ ଚାକିରିଆ ମାନେ ବି ଚଢ଼ିଲେ ଚିଟ୍ଫଣ୍ଡ ପଇସାରେ। ଆମେ ଦେଖେ ବିଧାନସଭାରେ ଅନେକଙ୍କ ନାମ ନେଇକି ମୁଁ କହିଥିଲି, ନବୀନ ପଟ୍ଟନାୟକ ହିମ୍ମତ ନାହିଁ ଜଣେ କାହାକୁ ଦଣ୍ଡିତ କରିବା, କାହିଁ ଚୋର ଚୋର ବଂଶକୁ ଭାଇ ସଲାସୂତ୍ରରେ କାମ ଚାଲିଛି। ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ଅନ୍ୟାନ୍ୟ ମନ୍ତ୍ରୀମାନେ ଅନେକ ଚିଟ୍ଫଣ୍ଡ ସଂସ୍ଥାକୁ ଉଦ୍ଘାଟନ କରିଛନ୍ତି, ତାକୁ ପ୍ରମୋଟ୍ କରିଛନ୍ତି, ତାର ବ୍ରାଣ୍ଡ ଆମ୍ବାସଡ଼ର ଭଳିଆ କାମ କରିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ମନ୍ତ୍ରୀମାନେ କୌଣସି ସଂସ୍ଥାକୁ ପ୍ରମୋଟ୍ କରୁଛନ୍ତି, ରାଜ୍ୟବାସୀ ତା ଉପରେ ଭରସା କରିବେ? ମୁଖ୍ୟମନ୍ତ୍ରୀଙ୍କ ଭରସାରେ, ବିଜେଡ଼ି ସରକାରର ଭରସାରେ ରାଜ୍ୟର ଲକ୍ଷ ଲକ୍ଷ ଲୋକ ନିଜର କଷ୍ଟାର୍ଜିତ ସମ୍ପତ୍ତିକୁ ସେଥିରେ ଜମା କରିବେ, 2 ଗୁଣ 3 ଗୁଣ 4 ଗୁଣ ଲାଭ ପାଇବା ଲୋକରେ ଖଟିକିଆ ମଜଦୁର ମେହନତି ଜନତା ବି ପଇସା ରଖିଲେ, ଧନୀମାନେ ବି ରଖିଲେ, କିଏ ଝିଅ ବାହାଘର କରିବା ପାଇଁ, କିଏ ଛୁଆକୁ ପାଠ ପଢ଼ିବା ପାଇଁ, କିଏ ଘର ଖଣ୍ଡେ କରିବା ପାଇଁ ଅଧିକ ଲାଭ ଆଶାରେ ଏଥିରେ ଟଙ୍କା ରଖିଲେ। ସୁତରାଂ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ରୂପରେ ଦାୟୀ ହେବେ, ବିଜେଡ଼ି ସରକାର ଦାୟୀ ହେବେ ଥିଲେ। ଯଦି କୌଣସି ଗୋଟେ ସଂସ୍ଥାକୁ କିଏ ପ୍ରମୋଟ୍ କରୁଛି ପରେ ସେଇଟା ଜାଲିଆତି ସଂସ୍ଥା ବୋଲି ଜଣାପଡ଼ୁଛି, ସେ ପ୍ରମୋଟର ରେସ୍ପନ୍ସିବୁଲ ହେବା କଥା। ତେଣୁ ସମସ୍ତ ଚିଟ୍ଫଣ୍ଡ ସଂସ୍ଥାର ପ୍ରମୋଟର ହିସାବରେ ଓଡ଼ିଶା ସରକାର ଦାୟିତ୍ୱ ନେବ, କାରଣ ଓଡ଼ିଶା ସରକାରଙ୍କର ଯିଏ ଆଡ଼ଭୋକେଟ୍ ଜେନେରାଲ ଥିଲେ ସେତେବେଳେ ଅଶୋକ ମହାନ୍ତି, ସେ ପ୍ରତ୍ୟେକ ରୂପରେ କୋଟି କୋଟି ଟଙ୍କାର ଲାଭ ଅର୍ଥତତ୍ତ୍ୱରୁ ପାଇଥିଲେ ଏବଂ ଏ ସମସ୍ତ ବିଷୟ ତଥ୍ୟ ପ୍ରମାଣ ସହିତ ବିଧାନସଭାରେ ଉପସ୍ଥାପିତ କରିଥିଲେ। କିନ୍ତୁ ଓଡ଼ିଶାର ପ୍ରବଳ ପରାକ୍ରମୀ ମୁଖ୍ୟମନ୍ତ୍ରୀଙ୍କର ଟିକେ ସାହସ ହେଲାନି ତାଙ୍କୁ ପଦରୁ ହଟେଇବା ପାଇଁ, ଗିରଫ କରିବା ତ ଅଲଗା କଥା, CBI ଧକ୍କା ଦେଇକି ତାଙ୍କୁ ଗିରଫ କରିଲା ଆଉ ତାଙ୍କ ଦଳର ଚିଫ୍ ହୁଇପ୍ ପ୍ରଭାତ ତ୍ରିପାଠୀଙ୍କୁ ନେଲା, ପ୍ରଭାତ ବିଶ୍ୱାଳକୁ ନେଲା, ସଞ୍ଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ମାଲିକାନାରେ ଥିବା 5ଟା କମ୍ପାନୀରେ ଚିଟ୍ଫଣ୍ଡ ଅର୍ଥ ଲାଗିଥିଲା ବୋଲି ଶୁଣାଯାଏ। ଆମେ ଜାଣିଛୁ ସେତେବେଳେ ଯେଉଁମାନେ ଏମାନଙ୍କୁ ପ୍ରମୋଟ୍ କରୁଥିବା କିଛି ଅତ୍ୟନ୍ତ ଭ୍ରଷ୍ଟାଚାରୀ ଅଫିସର ଏରା ଆର ପର୍ଯ୍ୟନ୍ତ ପାଇଥିବାର ଶୁଣାଯାଇଛି। କିନ୍ତୁ ଏହି ଭ୍ରଷ୍ଟାଚାରର ପାହାଡ଼ ଉପରେ ବସିଥିବା, ବାରୁଦ ଗଦା ଉପରେ ବସିଥିବା ନବୀନ ପଟ୍ଟନାୟକ କେମିତି ସ୍ୱଚ୍ଛତାର ପ୍ରତିମୂର୍ତ୍ତି ହେଲେ, ଚଟୁ ଆଇଁଷ ବେଟୁ ନିରାଇଁଷ ଅଦ୍ଭୁତ ଅବଶ୍ୟ। ନବୀନ ପଟ୍ଟନାୟକ କହିଥିଲେ ଆମେ 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିକି ଏ ଟଙ୍କା ଫେରସ୍ତ କରିବୁ, କର୍ପସ ଫଣ୍ଡ ଗଠିଦେଲା, ଓଡ଼ିଶାର ଦରିଦ୍ର କରଦାତାଙ୍କ ପଇସା, ଚିଟ୍ଫଣ୍ଡ ଲୁଟେରାମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କରିକି ନୁହେଁ, ଯେଉଁମାନେ ଚିଟ୍ଫଣ୍ଡରେ ଟଙ୍କାଟେ ରଖିନାହାନ୍ତି ସେମାନଙ୍କ କର ଖଜଣାରେ ବି ଲୁଟେରାମାନଙ୍କର କ୍ଷତିପୂରଣ କରିବା ପାଇଁ ନବୀନ ବାବୁ କର୍ପସ ଫଣ୍ଡ ଗଠନ କଲେ। କେତେ ଲୋକଙ୍କୁ ଚିଟ୍ଫଣ୍ଡ ପଇସା ଫେରିଲେ? ଓଡ଼ିଶାରେ 13 ଲକ୍ଷରୁ ଅଧିକ ଜମାକାରୀ ସତ୍ୟପାଠ ଦାଖଲ କରିଥିବାର ଶୁଣାଯାଏ, 20 ଲକ୍ଷ ପରିବାର ଚିଟ୍ଫଣ୍ଡରେ ଜର୍ଜରିତ ହୋଇଛନ୍ତି, ହଜାର ହଜାର ଚିଟ୍ଫଣ୍ଡର ଏଜେଣ୍ଟମାନେ ଜମାକାରୀମାନଙ୍କ ତାଡ଼ନାରେ ଆତ୍ମହତ୍ୟା କରିଛନ୍ତି, ଲକ୍ଷ ଲକ୍ଷ ପରିବାର ବର୍ବାଦ ହୋଇଯାଇଛନ୍ତି। ବେପରୱାଏ ନବୀନ ବାବୁ ବେଧଡ଼କ ଭାବରେ ତାଙ୍କର ଲୁଟ୍ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେତେ ଲୋକ ଯେଉଁମାନେ ଚିଟ୍ଫଣ୍ଡରେ ଲୁଟ୍ କରୁଥିଲେ ସେମାନଙ୍କ ମଧ୍ୟରେ ସରକାର କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ଓଡ଼ିଶା ସରକାରଙ୍କ କାର୍ଯ୍ୟାନୁଷ୍ଠାନ ସବୁ ଯେଉଁମାନେ ଚିଟ୍ଫଣ୍ଡରେ ପଇସା ଲୁଟିବାର ଅଭିଯୋଗରେ ଗିରଫ ହୋଇଥିଲେ ତାଙ୍କ ପୁଅମାନଙ୍କୁ ଟିକେଟ୍ ଦେଲେ ନବୀନ ବାବୁ, ଅର୍ଥାତ୍ ନବୀନ ବାବୁ ପ୍ରମାଣିତ କରିବାକୁ ଚେଷ୍ଟା କଲେ ମୈଁ ତୁମାରେ ସାଥ ଥା, ମୈଁ ତୁମାରେ ସାଥ ହୁଁ, ମୈଁ ତୁମାରେ ସାଥ ରହୁଙ୍ଗା।
ନବୀନ ବାବୁଙ୍କର ବରଦ ହସ୍ତ ତଳେ ଚିଟ୍ଫଣ୍ଡ ଲୁଟେରାମାନେ ପାଳନ ପୋଷଣ ହେଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଓଡ଼ିଶାବାସୀକୁ କେତେଦିନ ନବୀନ ପଟ୍ଟନାୟକ ଲୁଟ୍ କରିବେ ଆଉ କେତେଦିନ ଚିଟ୍ କରିବେ। କେବଳ ଏତିକି ନୁହେଁ, ବିଧାନସଭାରେ ଯେଉଁ ପ୍ରଶ୍ନ ହୋଇଥିଲା ତାର ବି ନବୀନ ବାବୁ ସିଧାସଳଖ ଉତ୍ତର ଦେଇନାହାନ୍ତି। ଆର୍ଟିଆଇରେ ଯେଉଁ ଆବେଦନ କରାଯାଇଥିଲା ତାର ବି ନବୀନ ବାବୁ ଉତ୍ତର ଦେଇନାହାନ୍ତି। ଆର୍ଟିଆଇରେ ପଚରାଯାଇଥିଲା ଯେ କେତେ ଟଙ୍କା ଲୁଟ୍ କରାଯାଇଛି, କେତେ ଲୋକ ଏଥିରେ ବାଧାପ୍ରାପ୍ତ ହୋଇଛନ୍ତି ଏବଂ କେତେ ଟଙ୍କା ଫେରସ୍ତ କରାଯାଇଛି, ଉତ୍ତର ଦେଇଛନ୍ତି ବଡ଼ ବିଚିତ୍ର ମାନ୍ୟବର ଶ୍ରୀଯୁକ୍ତ ମଦନ ମୋହନ ଦାସ ତଦନ୍ତ କମିଶନଙ୍କ ପ୍ରଥମ ଚାରିଗୋଟି ଅନ୍ତରୀଣ ରିପୋର୍ଟର ସୁପାରିଶ କ୍ରମେ। କ୍ଷେତ୍ରୀୟ ତଦନ୍ତ ପରେ ଚିହ୍ନଟ ହୋଇଥିବା ବିଭିନ୍ନ ବେଆଇନ ଆର୍ଥିକ ପ୍ରତିଷ୍ଠାନର କ୍ଷୁଦ୍ର ଜମାକାରୀମାନଙ୍କୁ ରାଜ୍ୟ ସରକାର ଗଠନ କରିଥିବା 300 କୋଟି ଟଙ୍କାର କର୍ପସ ପାଣ୍ଠିରୁ କ୍ଷତିପୂରଣ ରାଶି ପ୍ରଦାନ କରାଯାଉଛି। ଇଏ ବଡ଼ ବିଚିତ୍ର କଥା, କରାଯାଉଛି କରାଯାଇ ନାହିଁ। ସୂଚନାଯୋଗ୍ୟ ଯେ ତଦନ୍ତ କମିଶନଙ୍କ ରିପୋର୍ଟ ଏବଂ ଏହାର କାର୍ଯ୍ୟାନ୍ୱୟନ ବିବରଣୀ ରାଜ୍ୟ ସରକାରଙ୍କ ଦ୍ୱାରା ବିଧାନସଭା ଗୃହରେ ଉପସ୍ଥାପନ କରାଯିବା ପାଇଁ ତଦନ୍ତ କମିଶନ ଆଇନ 1952 ଧାରା 3 ଉପଧାରା 4 ପ୍ରାବଧାନ ରହିଅଛି। ମାନ୍ୟବର ଶ୍ରୀଯୁକ୍ତ ମଦନ ମୋହନ ଦାସ ତଦନ୍ତ କମିଶନ ପର୍ଯ୍ୟାୟକ୍ରମେ ତାଙ୍କ ରିପୋର୍ଟ ପ୍ରଦାନ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ରିପୋର୍ଟ ଦେଇନାହାନ୍ତି। ପୁନଶ୍ଚ ମାନ୍ୟବର ତଦନ୍ତ କମିଶନଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ରିପୋର୍ଟର ସୁପାରିଶ ମତେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯେହେତୁ ରାଜ୍ୟ ସରକାର ମାନ୍ୟବର ଏମ୍ଏମ୍ ଦାସ ତଦନ୍ତ କମିଶନଙ୍କ ରିପୋର୍ଟ ବା ଏହାର କାର୍ଯ୍ୟାନ୍ୱୟନ ବିବରଣୀ ବିଧାନସଭା ଗୃହରେ ଉପସ୍ଥାପନ କରିନାହାନ୍ତି, କ୍ଷତିଗ୍ରସ୍ତ ଜମାକାରୀଙ୍କ ନାମ ଠିକଣା ଓ ସେମାନଙ୍କୁ ପ୍ରଦାନ କରାଯାଇଥିବା ଅର୍ଥର ପରିମାଣ ସମ୍ପର୍କିତ ସୂଚନା ପ୍ରଦାନ ଆଇନତଃ ନିଷିଦ୍ଧ ଅଟେ। ସରକାର ଗୋଟେ କୌଶଳ କରିକି ଆଇନର ଗଳାବାଟ ଦେଇକି ଖସିଯିବାକୁ ଚକ୍ରାନ୍ତ କଲେ। ବିଧାନସଭାରେ ଇଣ୍ଟରିମ୍ ରିପୋର୍ଟ ଦାଖଲ କରିବାର ବ୍ୟବସ୍ଥା ଅଛି, ଫାଇନାଲ ରିପୋର୍ଟ ଆସିଲେ 15 ବର୍ଷ ପରେ ଦାଖଲ କରିବ, ତୁମ ସରକାର ଥିବ କି ନାହିଁ, ତାଙ୍କ ସରକାର ଅମଳରେ ତ ଦାଖଲ ହେଇପାରିବନି, କାରଣ 2019 ତାଙ୍କର ଅନ୍ତିମ ନିଧନ ବାର୍ତ୍ତା ଘୋଷଣା କରୁଛି। ଅର୍ଥାତ୍ ସରକାର ଗୋଟାଏ ଉତ୍ତରଦାୟୀ ସ୍ୱଚ୍ଛ ପ୍ରଶାସନ ଦେଇପାରିଲେନି, ଶାସନ ଭ୍ରଷ୍ଟ ପ୍ରଶାସନ ଭ୍ରଷ୍ଟ, କିଏ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ। ନବୀନ ସରକାର ଇଣ୍ଟରିମ୍ ରିପୋର୍ଟ ଥରକ ପାଇଁ ବିଧାନସଭାରେ ଦାଖଲ କରୁନାହାନ୍ତି, ଫାଇନାଲ ରିପୋର୍ଟ କେବେ ଆସିବ, ଶହଶହ ତଦନ୍ତ କମିଶନର ଫାଇନାଲ ରିପୋର୍ଟ ଆସିବା ପରେ ବି ସରକାର ଗୃହରେ ଉପସ୍ଥାପନ କରୁନାହାନ୍ତି। ଏବେ ଆର୍ଟିଆଇରେ କହୁଛନ୍ତି ଯେହେତୁ ବିଧାନସଭାରେ ଦେଇନାହୁଁ ତେଣୁ ତୁମକୁ ଦେବାଟା ଆଇନତଃ ନିଷିଦ୍ଧ ଅଟେ। ଅର୍ଥାତ୍ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ, ଲୁଟେରାମାନଙ୍କୁ ସୁରକ୍ଷା ଦେବା ପାଇଁ ଏ ସରକାର ବିଧିବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି। ସରକାର ଓଡ଼ିଶାବାସୀଙ୍କ ପକ୍ଷରେ ନୁହେଁ, ଅତ୍ୟାଚାରିତ ପକ୍ଷରେ ନୁହେଁ, ଅତ୍ୟାଚାରୀ ପକ୍ଷରେ ରହିବା ପାଇଁ ସଂକଳ୍ପ ନେଇଛନ୍ତି। ମୁଁ ପଚାରିବାକୁ ଚାହେଁ, ଅର୍ଥତତ୍ତ୍ୱ, ସିସୋର, ରୋଜଭେଲି, ଗ୍ରୀନରେ ଇତ୍ୟାଦି ମାଧ୍ୟମରେ ଯେଉଁ ଟଙ୍କା ଲୁଟ୍ ହେଲା, ସେଥିରେ ଯେଉଁ ଧନୀ ଲୋକମାନେ ଯାଙ୍କ ଦଳର ନେତାମାନେ ଯେଉଁ ଫାର୍ମ ହାଉସ୍ ମାନ କଲେ, ଯେଉଁ ଗାଡ଼ି ଘୋଡ଼ା କିଣିଲେ, ତାର ହିସାବ ଓଡ଼ିଶାବାସୀଙ୍କୁ ଦେବେ କି ନାହିଁ? ନରେନ୍ଦ୍ର ମୋଦି ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ଯାଇକରି ତାଙ୍କ ଶାସନର ଭଲମନ୍ଦର ହିସାବ ଦେଉଛନ୍ତି। ସେ କହିଛନ୍ତି ମୁଁ ଦେଶର ପ୍ରଧାନ ସେବକ, ତାହେଲେ ତ ରାଜ୍ୟର ପ୍ରଧାନ ସେବକ ନବୀନ ବାବୁ ହେବା କଥା, ସେ କାହିଁକି ପ୍ରଧାନ ଲୁଟେରା ହେଇଗଲେ? ଏହାର ଜବାବ ଓଡ଼ିଶାବାସୀଙ୍କୁ ତାଙ୍କୁ ଦେବାକୁ ପଡ଼ିବ। 4.5 କୋଟି ଓଡ଼ିଆ ଆଜି ତାଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି, 5 ବର୍ଷ ଭିତରେ କାହାରିକୁ ଟଙ୍କାଟେ ଫେରେଇଲେନି, ଏଇ ଚିଟ୍ଫଣ୍ଡର ଯେତେ ଟଙ୍କା ଆଦାୟ ହେଇଛି, ଯେତେ ଜମାକାରୀଙ୍କୁ ଚିହ୍ନଟ କରାଇଛି ଆଉ ଯେତେ ଟଙ୍କା ଫେରସ୍ତ ହେଇଛି, ଏ ବିଷୟରେ ଓଡ଼ିଶା ସରକାର ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କରୁଛୁ, କେବଳ 3,61,870 ଜଣ କ୍ଷୁଦ୍ର ଜମାକାରୀଙ୍କୁ ସରକାର ଚିହ୍ନଟ କରିଛନ୍ତି। ପଇସା କେବେ ଫେରେଇବ ତୁମ ଚିହ୍ନଟରେ ଆମ ମତଲବ ନାହିଁ, ତୁମେ 20 ଲକ୍ଷରୁ 3 ଲକ୍ଷକୁ ଚିହ୍ନଟ କରିବା ପାଇଁ ତୁମକୁ 10 ବର୍ଷ ଲାଗିଲା, କେବେ ଟଙ୍କା ଫେରେଇବ ଏହାର ଜବାବ ତୁମକୁ ଦେବାକୁ ପଡ଼ିବ। 2009 ଆଉ 2014 ନିର୍ବାଚନ ତୁମେ ଖଣି ଚୋରି ଆଉ ଚିଟ୍ଫଣ୍ଡ ଚୋରିର ପଇସାରେ ଲଢ଼ିଗଲ, 2019 ନିର୍ବାଚନ ତୁମେ କେଉଁ ପଇସାରେ ଲଢ଼ିବ, ଚିଟ୍ଫଣ୍ଡ ପଇସାରୁ କେତେ ବଳିଛି, କେତେ ନିର୍ବାଚନ କାମରେ ଖର୍ଚ୍ଚ କରିବ ତାକୁ ଜବାବ ଦିଅ। ଯେଉଁ ବୋଲେରୋ, ପେଜରୋ, ମର୍ସିଡ଼ିଜ୍ ସବୁ କିଣାଯାଇଥିଲା ସେ ଗାଡ଼ି ଗୁଡ଼ାକ ଅଦୃଶ୍ୟ ହେଇଗଲା, ନବୀନ ବାବୁ ହିସାବ ଦିଅ ଏ ଗାଡ଼ି ସବୁ କେଉଁଠି ରହିଲା, ତୁମକୁ ହିସାବ ଦେବାକୁ ପଡ଼ିବ। ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ଅଶୋକ ମହାନ୍ତି ହୁଅନ୍ତୁ, କିମ୍ବା ସ୍ୱୟଂ ନବୀନ ବାବୁ ହୁଅନ୍ତୁ, କିମ୍ବା ରାମଚନ୍ଦ୍ର ହାଁସଦା ହୁଅନ୍ତୁ, ଏମାନଙ୍କର ସମସ୍ତ ଧାରା ବିବରଣୀର ହିସାବ ଓଡ଼ିଶାବାସୀ ମାଗୁଛନ୍ତି ଆଉ ତାକୁ ନେବେ। ଆଉ ଏ 2019 ମସିହାରେ ତୁମକୁ ହିସାବ ଦେବାକୁ ପଡ଼ିବ ନବୀନ ବାବୁ, ଆଉ ତୁମକୁ ଗାଦିରୁ ଉଠେଇକିରି ଫିଙ୍ଗି ଦେବା ପାଇଁ ଓଡ଼ିଶାବାସୀ ମନ ପ୍ରସ୍ତୁତ କରିଛନ୍ତି। ବନ୍ଧୁଗଣ, ବାଲେଶ୍ୱର ସାଂସଦ ମାନ୍ୟବର ରବୀନ୍ଦ୍ର ଜେନା, ସେ ବି ସିସୋର ଚିଟ୍ଫଣ୍ଡରେ 18 କୋଟି ଟଙ୍କାର ଠକେଇ ମାମଲାରେ ଜଡ଼ିତ ବୋଲି ତାଙ୍କ ଘରକୁ CBI ଯାଇଥିଲା। CBI ତାଙ୍କୁ 6 ଘଣ୍ଟା ଜେରା କରିଥିଲା 15 ଜାନୁଆରୀ 2015 ତାରିଖରେ। CBI 2017 ତାଙ୍କ ଘରେ ରେଡ୍ କରିଥିଲା, ସେ ଏବେ ବେଲ୍ରେ ଅଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ସେ ଜିଲ୍ଲା ପରିଷଦ ପଞ୍ଚାୟତ ପ୍ରତିନିଧିମାନଙ୍କ ପାଇଁ ପ୍ରଚାରରେ ବାହାରି ପାରିଲେନି ଦଳରେ,
କଣ୍ଟି ଲୁଚିକି ଥିଲେ, ପୋଲିସ ଡରରେ ଆତ୍ମଗୋପନ କରିଥିଲେ, ଆମେ ଜାଣିଛୁ। ସେହି ସମୟରେ ଅନେକ ବିଜେଡି ନେତାଙ୍କ ଘରେ କେହି ଯଦି ଖବରକାଗଜ ବାଲା ଦୁଧବାଲା ଠକ୍ ଠକ୍ କଲା, ତାହେଲେ ସିବିଆଇ ଡରରେ ପାଇଖାନା ଭିତରେ ଲୁଚୁଥିଲେ ବା ପଛ ଦ୍ୱାର ଦେଇକି ପାଇଖାନା ନଳାକୁ ଧରିଦେଇକି ଗଳିକି ପଳାଉଥିଲେ। ଆଜି ସେ ଅବସ୍ଥାଟା ନାହିଁ ବୋଲି ସେମାନେ ଟିକେ ଆଶ୍ୱସ୍ତ ହେଇଯାଇଛନ୍ତି। କିନ୍ତୁ ଆଇନର ଲମ୍ବା ହାତ ଅଛି। ଆମେ ପଚାରିବାକୁ ଚାହୁଁଛୁ, ତୁମେ ଯେଉଁ ବାଟେ ଖସିଗଲେ ବି ଜନସାଧାରଣଙ୍କ ନ୍ୟାୟାଳୟରୁ ତୁମେ ଖସିପାରିବନି। ଏହି ନିର୍ବାଚନରେ ତୁମକୁ ଜବାବ ଦେବ ନବୀନ ବାବୁ। ଏହି ନିର୍ବାଚନରେ ପ୍ରଚାର ଅଭିଯାନ ଆରମ୍ଭ କରିବା ପୂର୍ବରୁ ଆପଣ ଏସବୁ ପ୍ରଶ୍ନର ଜବାବ ନେଇକି ଆସନ୍ତୁ। 4.5 କୋଟି ଓଡ଼ିଆଙ୍କୁ ତାଙ୍କର ହକ୍ ଦେବାକୁ ପଡ଼ିବ, ଏବଂ ହକ୍ ତୁମେ ନ ଦେଲେ ତୁମକୁ ରାଜରାସ୍ତାରେ ଠିକ୍ ସେମାନେ ବିଚାର କରିବେ। ଚିଟ୍ଫଣ୍ଡ ଲୁଟେରା ସରକାର, ଚିଟ୍ଫଣ୍ଡର ପର୍ଯ୍ୟାୟବାଚୀ ସରକାର, ପିସି ସରକାର, ନବୀନ ପଟ୍ଟନାୟକ ଶାସନର ଅନ୍ତ ହେବ, ଏବଂ ଏଇଥର ଭାରତୀୟ ଜନତା ପାର୍ଟିର ଶାସନ ଆସିବ, ପଦ୍ମ ଫୁଟିବ, ସୂର୍ଯ୍ୟ ଉଦୟ ହେବେ। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ ପଚାରିବେ। ଦେଖନ୍ତୁ, ଏଇଥିପାଇଁ ଯେ ପ୍ରତୀକାତ୍ମକ ଓଡ଼ିଶା ସରକାର ଯଦି ସ୍ୱଚ୍ଛ, ତାହେଲେ ଚିଟ୍ଫଣ୍ଡ ଲୁଟେରା ମାନଙ୍କୁ ତାଙ୍କ ପରିବାର ଟିକେଟ୍ ଦେବାକୁ ଥାଏ, ତାହେଲେ ତାଙ୍କ ସ୍ୱଚ୍ଛତା ଗୋଟେ ପ୍ରମାଣିତ। ଦ୍ୱିତୀୟ କଥା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଓଡ଼ିଶା ସରକାର କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ସିବିଆଇ ଯାହା କାମ ବା କଲା, ଓଡ଼ିଶା ସରକାର କିଛି କରିନାହାନ୍ତି। ଓଡ଼ିଶା ସରକାରଙ୍କ ସମୟରେ ଏକଥା ବିଧାନସଭାରେ ପ୍ରମାଣିତ ହେଇଥିଲା, ଓଡ଼ିଶା ସରକାର କିଛି କରିନାହାନ୍ତି। ଓଲଟା ଓଡ଼ିଶା ସରକାର ସେ ସମୟରେ ପ୍ରମୋଦ ପଣ୍ଡା, ଯିଏ କ୍ରାଇମ୍ ବ୍ରାଞ୍ଚର ଡିଏସ୍ପି, ତାଙ୍କୁ ଲଗେଇକିରି ଆଲୋକ ଜେନାଙ୍କୁ ଧମକ ଦିଆ କରେଇଲେ ସୁପ୍ରିମକୋର୍ଟ ପରିସର ଭିତରେ, ସେ ନେଇକି ବି କେସ୍ ହେଇଛି। ଓଡ଼ିଶା ସରକାର ଯଦି ସୁପାରି କିଲର ଲଗେଇକି ମର୍ଡର କରିବା ପାଇଁ ଧମକ ଦେଇପାରନ୍ତି, ତାହେଲେ କେଉଁ ସ୍ତରକୁ ଗୋଟେ ସରକାରର ଅଧପତନ ହେଇପାରେ, ସେଇଟା ଆଜି ଓଡ଼ିଶାବାସୀ ଅନୁମାନ କରିବେ। ଏପରି ଏକ ଅପରାଧର ମୂର୍ତ୍ତିମାନ ପାହାଡ଼ ସାଜିଥିବା ଓଡ଼ିଶା ସରକାରଙ୍କୁ ଭୋଟ୍ ନଦେଇକି ନଦେବା ପାଇଁ ଆମେ ନିବେଦନ କରୁଛୁ। ଯଦି ଚିଟ୍ଫଣ୍ଡର ପଇସା ପାଇବାକୁ ହେବ, ତାହେଲେ ଚିଟ୍ଫଣ୍ଡକୁ ପ୍ରୋଟେକ୍ସନ୍ ଦେଉଥିବା ଓଡ଼ିଶା ସରକାର କେବେ ହେଲେ ଲୋକଙ୍କୁ ନ୍ୟାୟ ଦେଇପାରିବେ। ଦ୍ୱିତୀୟ କଥା ହେଲା ଯେ ସରକାର ଯେଉଁ କ୍ଷତିପୂରଣ ଦେଇଛନ୍ତି, ଇଏ 1704 ଜଣଙ୍କୁ ଦେଇଛି। ଯଦି ବର୍ଷ ବର୍ଷ ଭିତରେ 20 ଲକ୍ଷ ଜମାକାରୀଙ୍କ ଭିତରୁ 1700 ଜଣଙ୍କୁ ଦିଆଯାଇଛି, ତା ଅର୍ଥ କ'ଣ? ଲୋକଙ୍କୁ ଆଖିଠାରୁ ମରାଉଛୁ। ଏଇଟା ଗୋଟେ ବଜେଟ୍ରେ ଟୋକନ୍ ପ୍ରୋଭିଜନ୍ କରାଯାଏ, 100 କୋଟି ଟଙ୍କାର ଆବଶ୍ୟକତା ଅଛି ପ୍ରୋଜେକ୍ଟରେ, ଟୋକନ୍ ପ୍ରୋଭିଜନ 1000 ଟଙ୍କା କରି ଦିଆଗଲା। ଏଇଟା ଗୋଟେ ହାସ୍ୟକର ବ୍ୟବସ୍ଥା ଯେ ଆମେ ଏ ପ୍ରୋଜେକ୍ଟଟା ମାରିଦେଲୁ ନାହିଁ, ବଞ୍ଚେଇକି ରଖିଛୁ ଭେଣ୍ଟିଲେଟର୍ରେ। ସେମିତି ଇସ୍ୟୁଟାକୁ ଭେଣ୍ଟିଲେଟର୍ରେ ସରକାର ରଖିଛନ୍ତି, ଆମେ ଚିଟ୍ଫଣ୍ଡ ପଇସା ଖାଇଯାଇକି ତୁମକୁ ପଇସା ଦେଉଛୁ, 1704 ଜଣଙ୍କୁ ଦେଇକରି ଦେଖାଉଛନ୍ତି। ଏଇଟା ସରକାରଙ୍କର ଇଚ୍ଛାଶକ୍ତି ବା ଆନ୍ତରିକତା ଥିଲା ଭଳି ଲାଗୁ। ଯଦି 3,61,000 ଜଣ ଚିହ୍ନଟ ହେଇଛି, ତାହେଲେ ତ ସେତିକି ଲୋକ ଦେବା କଥା, 2,03,00,000 ଲୋକ ଦେଇପାରିବା। 1704 ଜଣ ଦେଇଛନ୍ତି ମାନେ ସରକାରଙ୍କର ୱିଲ୍ ପାୱାର ନାହିଁ ଏ କାରବାରଟା ହେଉଛି। ସରକାର ଆଙ୍କ ସହିତ ଭାଗିଦାରୀ ବିଜନେସ୍ କରିଥିଲେ, ଟୁରିଜିମ୍ରେ, ହେଲ୍ଥ ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ, ସ୍କୁଲ କଲେଜ ଡାକ୍ତରଖାନା ଟୁରିଜିମ୍ ପ୍ରକଳ୍ପ ଚଲାଇବା ପାଇଁ ସରକାର 100 କୋଟି ଟଙ୍କା ଦେଇଛନ୍ତି ରାଜକୋଷର ମାନଙ୍କ ସହ। ସେମାନେ ସରକାର ସମ୍ପୃକ୍ତ ନାହାନ୍ତି ବୋଲି କହିବାର ପାଇଁ ନାହିଁ, ସରକାର ପୁରା ଯୋଡ଼ି ହେଇକି ଅଛନ୍ତି। ନମସ୍କାର।